ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓକୁ। ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଓଡ଼ିଶାର ସମସ୍ତ ପର୍ବପର୍ବାଣୀ ମଧ୍ୟରୁ ଏହା ହେଉଛି ଅନ୍ୟତମ। ଏହି ପର୍ବଟି ଭାଇ ଓ ଭଉଣୀମାନଙ୍କ ଭିତରେ ଥିବା ଭଲ ପାଇବାକୁ ଦର୍ଶାଇଥାଏ। କିନ୍ତୁ କଣ ଆପଣ ଜାଣିଛନ୍ତି, ଏହି ପର୍ବଟି ଆମେ କାହିଁକି ପାଳନ କରୁ? କଣ ରହିଛି ଏହି ପର୍ବ ପଛର କାହାଣୀ, ଯାହାକି ଆମ ପୁରାଣ ଶାସ୍ତ୍ର ସହିତ ଜଡ଼ିତ ଅଛି? ମୁଁ ଏଇଠି ଗୋଟେ ସୁନ୍ଦର କଥାଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି, ଯାହାକି ଭଗବାନ ବିଷ୍ଣୁଙ୍କର ସମ୍ବନ୍ଧୀୟ ଅଟେ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଯେତେବେଳେ ଶ୍ରୀକୃଷ୍ଣଙ୍କର ଅବତାରରେ ଥିଲେ, ତାଙ୍କର ଖୁଡି ସୁଖଦେବୀଙ୍କ ଗର୍ଭରୁ ଏକ ସନ୍ତାନ ଜନ୍ମ ନେଇଥିଲା, ଯାହାର ନାଁ ହେଉଛି ଶିଶୁପାଳ। ଶିଶୁପାଳ ଜନ୍ମରୁ ବହୁତ ଗର୍ବୀ ଓ କ୍ରୂର ଥିଲା ଓ ସେ ବହୁତ କ୍ରୂର ରାଜା ଥିଲେ। ସେ କଥା କଥାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଅପମାନ ଦେଉଥିଲେ। ବହୁତ ଅନ୍ୟାୟ କାମ ମଧ୍ୟ ସେ କରୁଥିଲେ। କିନ୍ତୁ ଶ୍ରୀକୃଷ୍ଣ ଶିଶୁପାଳଙ୍କର ମାଙ୍କୁ କଥା ଦେଇଥିଲେ, ଯେତେବେଳେ ସେ ଅନ୍ୟାୟର ସଂଖ୍ୟା 100 ପୂର୍ଣ୍ଣ କରିବେ, ସେ ନିଜେ ହିଁ ତାଙ୍କୁ ବଧ କରିବେ ବୋଲି। ଆଉ ଯୁଧିଷ୍ଠିରଙ୍କର ଚକ୍ରବର୍ତ୍ତୀ ରାଜା ହେବା ସମୟରେ ସମସ୍ତ କୌରବ ଓ ପାଣ୍ଡବମାନେ ଉପସ୍ଥିତ ଥିଲାବେଳେ, ସବୁ ରାଜ୍ୟର ରାଜାମାନେ ମଧ୍ୟ ଉପସ୍ଥିତ ଥିବା ସମୟରେ ସମସ୍ତଙ୍କ ସମ୍ମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶିଶୁପାଳ ବହୁତ ଅପମାନ ଦେଇଥିଲେ। ଆଉ ଏହା ଥିଲା ତାଙ୍କର ଅନ୍ୟାୟର ଶେଷ ସଂଖ୍ୟା। ଭଗବାନ ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ରକୁ ପଠାଇ ଶିଶୁପାଳର ଶିର ଛେଦନ କରିଥିଲେ। ସୁଦର୍ଶନ ଚକ୍ର ଶିଶୁପାଳଙ୍କୁ ହତ୍ୟା କରି ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିଲେ, ଠିକ ସେତିକି ବେଳେ ଚକ୍ରର ଧାର ଟିକେ ଲାଗି ଯାଇଥିଲା ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ। ଧାର ଧାର ହୋଇ ରକ୍ତର ଧାରା ବହି ଚାଲିଗଲା। ସଭାରେ ଉପସ୍ଥିତ ଥିବା ବ୍ୟକ୍ତିବିଶେଷ ମାନେ ଇଆଡ଼େ ସିଆଡ଼େ ଧାଇଁଲେ, କେମିତି କି ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ ବହୁଥିବା ରକ୍ତକୁ ବନ୍ଦ କରିପାରିବେ। ଠିକ ସେତିକି ବେଳେ ଦ୍ରୌପଦୀଙ୍କର ନଜର ପଡ଼ିଗଲା ସେଇ ରକ୍ତର ଧାରରେ। ଦ୍ରୌପଦୀ ନିଜର ପିନ୍ଧା ବସ୍ତ୍ରକୁ ଚିରି ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିକୁ ବାନ୍ଧି ଦେଲେ, ଯାହାଫଳରେ ରକ୍ତର ଧାର ବନ୍ଦ ହେଇଗଲା। ଏଇଠି ଗୋଟେ ଭାଇ ପ୍ରତି ଭଉଣୀର କର୍ତ୍ତବ୍ୟ ସେ କରିଥିଲେ। ଆଉ ଠିକ ସେତିକି ବେଳେ ଶ୍ରୀକୃଷ୍ଣ ଦ୍ରୌପଦୀକୁ ଧନ୍ୟବାଦ ଦେଇ କଥା ଦେଇଥିଲେ ମଧ୍ୟ, ତାଙ୍କର ଅସୁବିଧା ସମୟରେ ତାଙ୍କୁ ଗୋଟେ ଭାଇ ରୂପରେ ସେ ସାହାଯ୍ୟ କରିବେ ବୋଲି। ମହାଭାରତ ଯୁଦ୍ଧ ପୂର୍ବରୁ କୌରବମାନେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରୁଥିଲେ, ସେତେବେଳେ ସମସ୍ତେ ଦେଖୁଥିଲା ବେଳେ ଭଗବାନ ଶ୍ରୀକୃଷ୍ଣ ଭାଇ ରୂପରେ ଭଉଣୀକୁ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ। ଠିକ ଖାଲି ସେତିକି ନୁହେଁ, ଦ୍ରୌପଦୀଙ୍କର ସ୍ୱାମୀ ଅର୍ଜୁନଙ୍କର ରଥର ସାରଥୀ ହୋଇ ପାଣ୍ଡବମାନଙ୍କୁ ମଧ୍ୟ ମହାଭାରତ ଯୁଦ୍ଧରେ ବିଜୟୀ କରାଇଥିଲେ। ଆଉ ଠିକ ସେ ପରଠାରୁ ଭଉଣୀମାନେ ଭାଇମାନଙ୍କର ହାତରେ ରାକ୍ଷୀ ବାନ୍ଧି ବା ରକ୍ଷା ସୂତ୍ର ବାନ୍ଧି ଏଇ ପର୍ବଟିକୁ ପାଳନ କରାହଉଛି ସାରା ପୁରପଲ୍ଲୀରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମଧ୍ୟ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ରହୁଛି, ନମସ୍କାର।